ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ନିଷ୍ଠା ଟ୍ରେନିଂର ଚତୁର୍ଥ ପର୍ଯ୍ୟାୟ ଯେଉଁ ଟ୍ରେନିଂ ରହିଛି ତା ପାଇଁ ଲିଙ୍କ୍ ଆଭେଲେବୁଲ୍ ହୋଇଗଲାଣି। ତେବେ ଆମେ ଏ ଭିଡ଼ିଓରେ ଆପଣଙ୍କୁ କିପରି ଲିଙ୍କ୍ରେ ଜଏନ୍ କରିବେ ସେ ବିଷୟରେ ଆମେ ଏଠି ଡିସ୍କସ୍ କରିବୁ ନାହିଁ, କାହିଁକିନା ଆପଣ ସେ ବିଷୟରେ ଭଲ ଭାବେ ଜାଣିଛନ୍ତି ଲିଙ୍କ୍ କିପରି ଜଏନ୍ କରାଯାଏ। କେବଳ କେତେକ ଆଲର୍ଟ କରିବୁ ଆପଣଙ୍କୁ, କେତେକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏଠି ଡିସ୍କସ୍ କରିବୁ, ଯାହା ପ୍ରତି ଆପଣ ସତର୍କ ରହିବା ନିହାତି ଦରକାର। ଯେମିତି ଗତଥର 16 ତାରିଖ ଥିଲା ଜଏନ୍ର ଫାଷ୍ଟ ଡେଟ୍, ଏବଂ ତାପରେ ଯେଉଁମାନେ ଜଏନ୍ କଲେ 17 ତାରିଖ ବେଳକୁ ବହୁତ କିଛି ଅସୁବିଧା ହୋଇଥିଲା ଲିଙ୍କ୍ରେ ଜଏନ୍ ହେବାରେ। ଏସବୁ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆପଣଙ୍କୁ ଇନଫର୍ମ କରୁଛି କି ଆପଣ ଏବେ ହିଁ ଲିଙ୍କ୍ରେ ଜଏନ୍ କରିଯାଆନ୍ତୁ। ଯାହା ଟ୍ରେନିଂ ପଛ ପରେ 15 ଦିନ ମଧ୍ୟରେ ଯେକୌଣସି ଟାଇମ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ, କିନ୍ତୁ ଟ୍ରେନିଂ ଲିଙ୍କ୍ରେ ଏବେ ଜଏନ୍ କରିଯାଆନ୍ତୁ। ଏବଂ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ସହ କରିବୁ ଯେ କିପରି ଆପଣ ଟ୍ରେନିଂ ଲିଙ୍କ୍ଗୁଡ଼ିକୁ ନିଜ ପାଖରେ ଆଭେଲ୍ କରିପାରିବେ। ଯଦି ତ ପ୍ରଥମେ ଚାଲନ୍ତୁ ଦେଖିବା ଯେ ଲିଙ୍କ୍ଗୁଡ଼ିକୁ ଆପଣ କେଉଁଠୁ କେଉଁଠୁ ପାଇବେ। 3ଟି ଅଲ୍ଟରନେଟିଭ୍ ୱେ ଆପଣଙ୍କୁ ଆମେ ବତେଇବୁ, ଯାହାଫଳରେ ଆପଣ ସେସବୁ ଲିଙ୍କ୍ଗୁଡ଼ିକୁ ଯେକୌଣସି ସମୟରେ ଆପଣ ପାଇପାରିବେ। ପ୍ରଥମ କଥା ହେଲା, ଏଇଭଳି ଯେମିତି ହ୍ୱାଟ୍ସଆପ୍ ଲିଙ୍କ୍ ଏବେ ସହ ହେଉଛି, ସେଇଭଳିଆ ଆପଣ ଟିଚର୍ସ ଗ୍ରୁପ୍ରୁ ପାଇପାରିବେ। ଆପଣଙ୍କ CRCC ସାର୍ ମ୍ୟାଡ଼ାମ୍ ମାନେ ପଠାଇଥିବେ, ତ ସେଠୁ ଆପଣ ପାଇପାରନ୍ତି। ନହେଲେ ସେକେଣ୍ଡ କଥା ହେଲା, ଆପଣ ଆମ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ 3ଟି ଯାକ ଲିଙ୍କ୍ ଆଭେଲେବୁଲ୍ ଅଛି, ତାକୁ ଆପଣ ପାଇପାରନ୍ତି। ବେଳେବେଳେ କ'ଣ ହୁଏ ନା, ଟ୍ରେନିଂରେ ଜଏନ୍ କରିଦେଇଥାନ୍ତି ଗୋଟେ 2ଟି ମଡ୍ୟୁଲ୍ ଟ୍ରେନିଂରେ, କିନ୍ତୁ ଆଉ ଗୋଟେ 2ଟି ମଡ୍ୟୁଲ୍ର ଟ୍ରେନିଂ ଲିଙ୍କ୍ରେ ଜଏନ୍ କରିନଥାନ୍ତି କିଛି ଟିଚର୍, ଯାହାଫଳରେ ଟ୍ରେନିଂ ମଝିରେ ଅସୁବିଧା ହୁଏ। ତ ସେ ସମୟରେ ଲିଙ୍କ୍ଗୁଡ଼ିକୁ ଖୋଜିବେ କେଉଁଠୁ? ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ ମିଳିବା ସେତେବେଳେ କଷ୍ଟକର ହୋଇପାରେ, ୟୁଟ୍ୟୁବ୍ରୁ ବି ମଧ୍ୟ ମିଳିବା କଷ୍ଟକର ହୋଇପାରେ। ତ କ'ଣ କରିବେ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ ଜାଣିନେବା ଦରକାର ଯେ ମଡ୍ୟୁଲ୍ 10, 11 ଆଉ 12ର କ'ଣ କ'ଣ କଣ୍ଟେଣ୍ଟ ରହିଛି। ତ 10ରେ ଅଛି ସାମାଜିକ ବିଜ୍ଞାନ, ତାପରେ ଭାଷା ବିଜ୍ଞାନ, ଅର୍ଥାତ୍ ସାମାଜିକ ବିଜ୍ଞାନ ଏବଂ ସାହିତ୍ୟ ଏବଂ ବିଜ୍ଞାନ, ଏହା ସମ୍ପର୍କିତ 3ଟି ମଡ୍ୟୁଲ୍ ଆମର ଅଛି। ଜେନେରାଲ ସର୍ଟକଟ୍ରେ ଆପଣ ବୁଝିନେବା ଦରକାର। ତ ଚାଲନ୍ତୁ ଦେଖିବା କେମିତି ଆପଣ ଜଏନ୍ କରିବେ। ଜଏନ୍ କରିବା ପାଇଁ ଆପଣ ଏଇଭଳିଆ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ତା ପେଜ୍ ଖୋଲିଯିବ। ଖୋଲିସାରିଲା ପରେ ଏଠି ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ ଏଇଭଳିଆ ଗୋଟେ ପପ୍ଅପ୍ ଆସୁଛି, ଯେଉଁଟା କିଛି ନୂଆ ଆସୁଛି ସେଇଟା ଆପଣଙ୍କୁ ସୂଚାଇ ଦେବା ପାଇଁ ଆମେ ଏଠି ଏ ଭିଡ଼ିଓଟି ନେଇକି ଆସୁଛୁ। ତ ଏଠି ଦେଖନ୍ତୁ, ଏଇଠି ଯାହା କିଛି ଡିଟେଲ୍ସ ଆପଣଙ୍କ ଅଛି ଏଠି ସ କରିବ। ତ ଯଦି କିଛି ଏଡ଼ିଟ୍ କରିବାର ଅଛି, ଏଠି ଲେଖା ହେଇଛି ୟୁ କ୍ୟାନ୍ ଏଡ଼ିଟ୍ ଦିଜ୍ ଡିଟେଲ୍ସ ଫ୍ରମ୍ ୟୋର୍ ପ୍ରୋଫାଇଲ୍ ପେଜ୍, ଅର୍ଥାତ୍ ଯଦି ଏଠି କିଛି ଭୁଲ୍ ଭାଲ ଅଛି ତ ଆପଣ ପ୍ରୋଫାଇଲ୍ ପେଜ୍ରେ ଯାଇକି ଆପଣ ତାକୁ ଏଡ଼ିଟ୍ କରିପାରିବେ। ନହେଲେ ଏଇଠି ଏଗ୍ରି ଉପରେ ଏଇଠି ଆପଣ କ୍ଲିକ୍ କରିବେ। ଏଠି ସେୟାର୍ ଅର୍ ଡୋଣ୍ଟ ସେୟାର୍, ଅର୍ଥାତ୍ ଆପଣଙ୍କ ଡାଟା ଆପଣ ଦୀକ୍ଷା ଆପ୍ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି କି, ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି ସେୟାର ଉପରେ କ୍ଲିକ୍ କରିବେ, ନହେଲେ ନାହିଁ ଡୋଣ୍ଟ ସେୟାର ଉପରେ କ୍ଲିକ୍ କରିବେ। ଆମେ ଡୋଣ୍ଟ ସେୟାର ଉପରେ କ୍ଲିକ୍ କରିଦେଲୁ। ତ ଦେଖନ୍ତୁ ଏବେ ଆପଣ ଏଇ କୋର୍ସରେ ଜଏନ୍ କରିଗଲେ। ତାପରେ ପୂର୍ବରୁ ଯେମିତି ଆପଣ ଟ୍ରେନିଂ ନେଉଥିଲେ, ତ ସେଭଳିଆ ଟ୍ରେନିଂ ନେବେ, କଣ୍ଟିନ୍ୟୁ କରିବେ ଏବଂ କମ୍ପ୍ଲିଟ୍ କରିବେ। କହିରଖେ, December 1 ତାରିଖଠାରୁ ଆରମ୍ଭ ହେଇ ଏଇ ମଡ୍ୟୁଲ୍ ଚତୁର୍ଥ ପର୍ଯ୍ୟାୟ ଯେଉଁ ଚାଲିଛି ତା'ର December 15 ପର୍ଯ୍ୟନ୍ତ ଏଣ୍ଡିଂ ଡେଟ୍ ରହିଛି, ଆପଣ ସେତେବେଳେ ତାକୁ କମ୍ପ୍ଲିଟ୍ କରିପାରିବେ। ତ ଠିକ୍ ଏଇଭଳିଆ ଆପଣ ୟା ପୂର୍ବରୁ ଯେଉଁ ଯେ 2ଟା ଆଉ ଯେଉଁ ରହିଛି, ତ ତାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ତାକୁ ଦେଖିବା ପାଇଁ ଆପଣ ଏଇ ପ୍ରୋଫାଇଲ୍ରେ କ୍ଲିକ୍ କରିପାରନ୍ତି। ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଠି ସେ ଲିଙ୍କ୍ଟି ଆସିସାରିଥିବ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଦେଖନ୍ତୁ ଆସିସାରିଛି। ତ ଇଏ ଥିଲା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବା ଲିଙ୍କ୍ରୁ କିପରି ଆପଣ ଜଏନ୍ କରିବେ। ନେକ୍ସଟ କଥା ଥିଲା, ଆମ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣ ଲିଙ୍କ୍ ପାଇପାରିବେ। କୌଣସି ଆଡ଼ୁ ଯଦି ଲିଙ୍କ୍ ନ ମିଳିଲା, 3ନମ୍ବର୍ରେ କ'ଣ କରିବେ ଆପଣ? ତ ଚାଲନ୍ତୁ ଦେଖିବା, ଯେକୌଣସି ସମୟରେ ଆପଣ ଦୀକ୍ଷା ଆପ୍ରେ ହିଁ ଆପଣଙ୍କ ଲିଙ୍କ୍କୁ ଖୋଜି ପାଇପାରିବେ। କେମିତି କରିବେ? ଏଠି ଉପରେ ଯେଉଁ ସର୍ଚ୍ଚ ବଟମ୍ ଅଛି, ଏଇ ସର୍ଚ୍ଚ ବଟମ୍ରେ ଲେଖିବେ ଓ ଡି ଲେଖିସାରିଲା ପରେ ତାପରେ ଅଣ୍ଡରସ୍କୋର୍ ଦେବେ। ଅଣ୍ଡରସ୍କୋର୍ ଦେଖନ୍ତୁ ହାଇଫେନ୍ ନୁହେଁ, ଅଣ୍ଡରସ୍କୋର୍ ଏଇ ତଳେ ଯେଉଁ ଛୋଟ ଗାର ଭଳିଆ ଚିହ୍ନ ଆସେ, ତ ଅଣ୍ଡରସ୍କୋର୍ ଦେଇକି ଏଠି କ'ଣ କରିବେ, ସର୍ଚ୍ଚ ମାରିଦେବେ। ତ ଅଣ୍ଡରସ୍କୋର୍ ପରେ ଓଡ଼ିଆରେ ଆପଣ ଟାଇପ୍ କରିପାରନ୍ତି, ଯେମିତି ଆମେ ସାମାଜିକ ବିଜ୍ଞାନ ଆଡ଼୍ କଲେ ଠିକ୍ ସେଭଳି ଆପଣ ଓଡ଼ି ଅଣ୍ଡରସ୍କୋର୍ ଭାଷା ଲେଖିକି ସର୍ଚ୍ଚ କରିପାରନ୍ତି। ତ ଓଡ଼ିଆରେ ଯଦି ଟାଇପ୍ କରିବାର ଅସୁବିଧା ହେଉଛି, ତ ଡାଇରେକ୍ଟ ଓଡ଼ି ଅଣ୍ଡରସ୍କୋର୍ ଲେଖିକି ଆପଣ ସର୍ଚ୍ଚ କରିସାରିଲା ପରେ ଏଠି ସବୁକିଛି ଟ୍ରେନିଂ ମଡ୍ୟୁଲ୍ ଆପଣଙ୍କୁ ସହ କରିବ। ଦେଖନ୍ତୁ ଗଣିତ ଶିକ୍ଷାଶାସ୍ତ୍ର ଯେଉଁଟାକି ସରିଯାଇଛି, ତ ଆପଣ ଏବେ ଖୋଜିବେ ଯେହେତୁ ସାମାଜିକ ବିଜ୍ଞାନ ସରିଯାଇଥିଲା ଭାଷା ଏବଂ ବିଜ୍ଞାନକୁ, ଏଠି ଦେଖନ୍ତୁ ଭାଷା ଶୈକ୍ଷିକ ଶାସ୍ତ୍ର ଅଛି, ତାପରେ କ୍ଲିକ୍ କରିବେ। ଏ ହେଲା ଆପଣ ଲିଙ୍କ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ହୋଇଗଲା। ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ, ବାସ୍ ଆପଣ ଯେକୌଣସି ସମୟରେ ଲିଙ୍କ୍ କାହାରିଠାରୁ ନ ପାଇଲେ ମଧ୍ୟ ଆପଣ ଏଇଠୁ ତାକୁ ଜଏନ୍ କରିପାରିବେ। ପୁଣି ଠିକ୍ ସେଭଳିଆ ଏଗ୍ରି ମାରିବେ, ଡୋଣ୍ଟ ସେୟାର ମାରିବେ, ଟୋଟାଲ୍ ଲିଙ୍କ୍ ଏଠି ଆଡ଼୍ ହୋଇଯିବ। ତ ହୋଇସାରିଲା ପରେ ତାପରେ ଦେଖିବେ ଏସବୁ ଜିନିଷ ଟ୍ରେନିଂ କଣ୍ଟେଣ୍ଟ ଆପଣଙ୍କ ପାଖକୁ ପଳାଇ ଆସିଛି।
ତାପରେ ଏଇଟା ଦେଖିବେ ଏଡ୍ ହେଇଛି କି ନାହିଁ, ପ୍ରୋଫାଇଲ୍କୁ ଯାଇକି ତାକୁ ଚେକ୍ କରି ନେଇଯିବେ। ତ ଚେକ୍ କଲାବେଳେ ଯଦି କିଛି ନ ଆସିଥାଏ, ଏଇଠି ଯେଉଁ ରିଡ଼ୁ ବଟନ୍ ଭଳିଆ ଗୋଟେ ଯେଉଁ ଅଛି ତା ଉପରେ ମାରିକି ରିଫ୍ରେସ୍ କରିଦେବେ। ରିଫ୍ରେସ୍ କରିସାରିଲା ପରେ ଦେଖିବେ, ଦେଖନ୍ତୁ ସାମାଜିକ ବିଜ୍ଞାନ ଏଡ୍ ହେଇଥିଲା, ଏବେ ଆମେ ଭାଷା ଶୈକ୍ଷିକ ଶାସ୍ତ୍ରକୁ ଏଡ୍ କଲେ। ତ ଏବେ ଆପଣ ଟ୍ରେନିଂ ଏଇଠୁ କଣ୍ଟିନ୍ୟୁ କରିପାରିବେ। ତ ଆମେ ଯଦି ସାମାଜିକ ବିଜ୍ଞାନ କଥା ଆମେ ଯଦି ଚିନ୍ତା କରିବା, ଏଠି ଦେଖନ୍ତୁ, ତ ତାପରେ ଏଠି ଲଡିଂ ନେବ, ଯେଭଳିଆ ଟ୍ରେନିଂ ନେଉଥିଲେ ଆପଣ ସେଭଳିଆ ନେଇପାରିବେ। ତ ତଥ୍ୟ ଆପଣ ଆଗରୁ ଜାଣିଛନ୍ତି, ତେଣୁ ସେ ବିଷୟରେ ବେଶୀ କିଛି ଆମେ ଡିସ୍କସ୍ କରିବୁନି। ତ ତାପରେ କହି ରଖେ, ଏଠି ଯେଉଁ ରହିଛି ସେଲ୍ଫ ଆସେସମେଣ୍ଟର ବିଭିନ୍ନ କ୍ୱେଶ୍ଚେନ୍ ଆସୁଛି, ତ କ୍ୱେଶ୍ଚେନ୍ର ସଠିକ୍ ଉତ୍ତର କ'ଣ ତାକୁ ଆପଣ ଜାଣି ନିହାତି ନିଜର ସେଲ୍ଫ ଆନାଲିସିସ୍ କରିବା ଦରକାର, ଆସେସମେଣ୍ଟ କରିବା ଦରକାର। ତେଣୁ ସେଥିପାଇଁ ଆମ ଚ୍ୟାନେଲ୍ରେ ଆମେ ଖୁବ୍ ଶୀଘ୍ର ଏହାର ଆନ୍ସର୍ ଗୁଡ଼ିକୁ ମଧ୍ୟ ଅପଲୋଡ଼୍ କରିବୁ। ତା ସହିତ ନିଶ୍ଚୟ ଟ୍ରେନିଂର ନୋଟ୍, ଯେଉଁ ନୋଟ୍ ପ୍ରସ୍ତୁତ କରୁ ମଧ୍ୟ ଆମେ ଆମ ଚ୍ୟାନେଲ୍ରେ ଅପଲୋଡ଼୍ କରିବୁ। ସେସବୁ ଜିନିଷକୁ ପାଇବା ପାଇଁ, ଆନ୍ସର୍ କି ସହିତ ନୋଟ୍ ଗୁଡ଼ିକୁ ପାଇବା ପାଇଁ, ଯଦି ଆପଣ ଆମ ଚ୍ୟାନେଲ୍କୁ ନୂଆ କରି ଆସିଥାନ୍ତି ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼୍ କରିବୁ ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଏବଂ ଅନ୍ୟ ଟିଚର୍ମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଚତୁର୍ଥ ପର୍ଯ୍ୟାୟର ଟ୍ରେନିଂ ଲିଙ୍କ୍କୁ ପାଇପାରିବେ। ତେଣୁ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।